ଆଜି ମୁଁ ବନେଇବି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଅତି ସାଧାରେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଆମେ ୟାକୁ ଭାତ, ରୁଟି, ପରଠା, ପୁରୀ, ଚକୁଳି ସବୁ ସହିତ ଆମେ ଖାଇପାରିବା। ଏତେ ସୁନ୍ଦର ଦେଖିବାକୁ, ଏତେ ସୁନ୍ଦର ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆଉ ଏ ଘାଣ୍ଟ ତରକାରୀ ଅତି ସହଜରେ କମ୍ ମସଲାରେ ଆମେ ବନେଇବା। ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଘାଣ୍ଟ ତରକାରୀ। ମୁଁ ସବୁ ପରିବା ଗୁଡ଼ିକୁ ନେଇଛି। ଦେଖନ୍ତୁ ଏମିତି ଗାଜର ନେଇଛି, ତାକୁ ପାଣିରେ ପକାଇଦେଲି। ତାପରେ କଖାରୁ ଏମିତି ସବୁ କାଟିକିରି ମୁଁ ନେଇଯାଇଛି। ଏବେ ମୁଁ ଦେଖାଇ ଦେଉଛି କି ପରିବା ମୁଁ ସବୁ ନେଇଛି। ଆଳୁ ନେଇଛି, ତାପରେ ଆଳୁ ଦେଇ ସାରିଲା ପରେ ଏବେ ଏଇଟା ମୂଳା ନେଇଛି। ମୂଳା, ତାପରେ ବିନ୍ସ ପରେ ମୁଁ ନେଇଛି ଶିମ୍ବ, ଆଉ ତାପରେ ଫୁଲକୋବି, ତାପରେ କ୍ୟାପ୍ସିକମ୍, ତାପରେ ନେଇଛି ବାଇଗଣ। ସବୁ ପରିବା ଗୁଡ଼ିକୁ ଭଲ ଭାବରେ ଆମେ ଧୋଇ ଦେଇ ତାକୁ ବାହାର କରିନେବା। ସବୁ ପରିବା ଗୁଡ଼ିକୁ ଆମେ ସଫା କରି ରଖିଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ଭେରାଇଟିର ପରିବା। ଆଉ ଯାହାକୁ ଦେଶୀ ଆଳୁ ପସନ୍ଦ ଦେଇପାରିବେ, ସାରୁ ମଧ୍ୟ ଟିକେ ଦେଇପାରିବେ। ବିଭିନ୍ନ ପ୍ରକାର ପରିବା ନେଇ ଆମେ କରିପାରିବା। ତାପରେ ମୁଁ ଆକୁ ପ୍ରେସରରେ ଭରିକିରି ସିଟି ମାରିଛି, ଲୁଣ ହଳଦୀ ଦେଇକିରି। ଦେଖନ୍ତୁ ଏମିତି ସିଟି ଗୋଟେ ଦେଇକିରି ଆଣିଦେଇଛି। ତାପରେ ଏବେ ରେଡ଼ି କରିବା ମସଲା ପାଇଁ। କଡ଼େଇରେ ମୁଁ ଟିକେ ଘିଅ ଦେଇଛି, ତାପରେ ଦୁଇଟା ଶୁଖିଲା ଲଙ୍କା ଦେଲି, ତାପରେ ଟିକେ ଜିରା ଆଉ ପାନମଧୁରୀ ଟିକେ ଦେଇଛି। ଟିକେ ଫୁଟିଲା ପରେ ତାପରେ ମୁଁ ଟମାଟୋ ଦେଲି। ଏଇଟା ବିନା ପିଆଜ ରସୁଣରେ ମୁଁ ବନାଉଛି ଘାଣ୍ଟ ତରକାରୀ। ଆଉ ଟିକେ କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନୁହଁ, ହାଫ୍ ଚାମଚ ଦେଇଛି। ବହୁତ ସାଧା ସିଧା ଆମେ ବନେଇବା ଏଇ ତରକାରୀ। ଘାଣ୍ଟ ତରକାରୀ ସବୁ ପ୍ରକାର ପରିବା ମିଶାଇକିରି ଗୋଟେ ତରକାରୀ ବନେଇଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି ରହିବ। ପିଲାମାନେ ତ ସେମିତି ଟିକେ ପସନ୍ଦ କରନ୍ତିନି ସବୁ ପ୍ରକାର ପରିବା ଖାଇବା ପାଇଁ। ଏମିତି ବେଳେବେଳେ ଘାଣ୍ଟ ତରକାରୀ ବନେଇଲେ କମ୍ ମସଲା ଦେଇକିରି ଛୁଆମାନେ ବି ଖାଇପାରିବେ। ଛୁଆମାନେ ବି ଇଚ୍ଛା କରିବେ, ଦେଖିବାକୁ ଏତେ ସୁନ୍ଦର ଦେଖାଯାଏ ଏ ତରକାରୀ। ପିଲାମାନଙ୍କର ଇଚ୍ଛା ହେବ ଖାଇବା ପାଇଁ, ଆଗ୍ରହ କରିବେ। ତାପରେ ଦେଖନ୍ତୁ ଟମାଟୋ ଟିକେ ଏମିତି ଭାଜି ହେଇଗଲା ପରେ ଆମେ ଟିକେ ଗ୍ରୀନ୍ ମଟର ଦେଇଦେବା। ଯେହେତୁ ଆମେ ଘାଣ୍ଟ ତରକାରୀ ବନାଉଛେ, ଚଣା ଟିକେ ଦେଲେ ଭଲ ଲାଗିବ। ତାକୁ ଟିକେ ଭାଜିଦେବା। ଟିକେ ଭାଜି ହେଇସାରିଲା ପରେ ଆଉ ଗୋଟେ ଜିନିଷ ମୁଁ ଦେବି, ବାଦାମ, କଞ୍ଚା ବାଦାମ ମଞ୍ଜି ଟିକେ ଦେବା। ସେ ବାଦାମ ମଞ୍ଜି ଯେତେବେଳେ ତରକାରୀରେ ସିଝିଯିବ ବହୁତ ଟେଷ୍ଟ ଲାଗିବ ତରକାରୀ ସହିତ। ଦେଖନ୍ତୁ ଟିକେ ଭାଜି ହେଇଗଲା। ତାପରେ ସିଝେଇକି ରଖିଥିବା ପରିବାକୁ ଆମେ ଦେଇଦେବା। ଗୋଟିଏ ସିଟି ଦେଇଥିଲି ମୁଁ ପରିବାରେ। ଦେଖନ୍ତୁ ଏବେ ମସଲା ରେଡ଼ି ହେଇଯାଇଥିଲା। ଏବେ ମୁଁ ସେ ସବଜି ଗୁଡ଼ିକୁ ସବୁ ଦେଇଦେଲି। ତାପରେ ଟିକେ ଘଣ୍ଟା ଭଲ ଭାବରେ ମିଶାଇ ଦେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା। ତାପରେ ଦେବା ଧନିଆ ପତ୍ର ଆଉ କସୁରୀ ମେଥି। ଏସବୁ ଦେଇଦେଲେ ତରକାରୀ ବହୁତ ବଢ଼ିଆ ଲାଗିବ। ଆଉ ଭଲ ଭାବରେ ଆମେ ଘାଣ୍ଟି ଦେବା। ଏବେ ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ବେଶୀ ସମୟ ଆଉ ଫୁଟାଇବାକୁ ପଡ଼ିବନି। ଦେଖନ୍ତୁ ଟିକେ ଫୁଟିଗଲା ପରେ ଆମେ କାଢ଼ି ଆଣିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଘାଣ୍ଟ ତରକାରୀ। ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଏମିତି ଘାଣ୍ଟ ତରକାରୀ କାହାକୁ ପସନ୍ଦ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନିଜେ ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।